ମନ ମୋହୁଛି ଆଦିବାସୀ ମେଳା। ଅନୁଗୁଳ ଜିଲ୍ଲାର ନାଲକୋ ନଗରଠାରେ ପରିଚୟ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହୋଇଛି ଜାତୀୟ ଜନଜାତି ମହୋତ୍ସବ। ଜାତୀୟ ଆଦିବାସୀ ପ୍ରଦର୍ଶନୀ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାରମ୍ପରିକ ବାଦ୍ୟ ଓ ନୃତ୍ୟରେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର କଳାକାର। ଦେଶର ଜନଜାତି ନେତୃତ୍ୱକୁ ପ୍ରତିନିଧିତ୍ୱ କରାଇବାରେ ମୋଦି ସରକାର ଅଗ୍ରାଧିକାର ଦେଇଛନ୍ତି। ଆଦିବାସୀ ସମାଜର ବିକାଶ ପାଇଁ ମୋଦି ସରକାର ବଦ୍ଧପରିକର ବୋଲି କହିଥିଲେ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜନଜାତି ସମାଜର କଳା, ସଂସ୍କୃତି, ସଂସ୍କାର, ଚାଲିଚଳଣି, ପରମ୍ପରା, ନୃତ୍ୟ, ସଙ୍ଗୀତ, ଖାଦ୍ୟପେୟ, ବେଶ ପୋଷାକର ନିଜସ୍ୱ ପରିଚୟ ରହିଛି। ସେହି ସମାଜ ଏହି ଅଞ୍ଚଳରେ ଏକାଠି ହେବା ଖୁସିର ବିଷୟ। 62ଟି ଜନଜାତି ସମୁଦାୟ, 21ଟି ଜନଜାତି ଭାଷା, 74ଟି ଉପଭାଷା ଓ 7ଟି ଜନଜାତୀୟ ଲିପିର ଗୌରବ ହାସଲ କରିବାରେ ଓଡ଼ିଶା ସାରା ବିଶ୍ୱରେ ଅନ୍ୟତମ ରାଜ୍ୟ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ମୋଦି ସରକାର ଆଦିବାସୀମାନଙ୍କ ପାଇଁ ବହୁତ କାମ କରିଛି। ଏକଲବ୍ୟ ସ୍କୁଲ କଥା ହଉ, ବନଧନ ପ୍ରକଳ୍ପ ଯୋଜନା ହଉ, କିମ୍ବା ଦେଶର ସର୍ବୋଚ୍ଚ ଦାୟିତ୍ୱରେ ଆମର ଓଡ଼ିଶାର ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ବସେଇବା ହଉ, ଆଉ ଆଜିର ଯେଉଁଭଳିଆ ଭାବେ ଆମେ ଏଠି ଲକ୍ଷ୍ମଣ ଶବରର ଗୀତ ଶୁଣିଲେ, ଆମେ ରଫିକ ଶବରର ପେଣ୍ଟିଂ ଦେଖିଲେ ଓ ଯେଉଁଭଳିଆ ଷ୍ଟଲ୍ ଏଠି ସବୁ ଆଦିବାସୀ ସମାଜ ଲାଗିଛି, ଏ ମନ ମହିଳା ଭଳିଆ, ଇଏ ନିଶ୍ଚିତ ଭାବେ ସ୍ଥାନୀୟ ସମାଜକୁ ପ୍ରେରିତ କରିବ। ଆଦିବାସୀ ସମାଜ ବହୁତ ହି ସଂସ୍କୃତି ସମ୍ପନ୍ନ, ଏମାନଙ୍କୁ ଆହୁରି ଆଗକୁ ନେବା ପାଇଁ ପଡ଼ିବ। ଆଦିବାସୀ ସମ୍ପ୍ରଦାୟର ସଂସ୍କୃତି ଓ ପରମ୍ପରା ସହ ଜଡ଼ିତ ସାମଗ୍ରୀ ମେଳାରେ ପ୍ରଦର୍ଶିତ ହୋଇଛି। ମେଳାରେ ବିଭିନ୍ନ ଷ୍ଟଲ୍ ବୁଲି ଦେଖିଥିଲେ କେନ୍ଦ୍ରମନ୍ତ୍ରୀ। ଆଦିବାସୀ ପ୍ରତିଭାଙ୍କୁ ପ୍ରଶଂସା କରିବା ସହ ପୁରସ୍କୃତ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜଣେ ଆଦିବାସୀ ଯୁବକ କେନ୍ଦ୍ରମନ୍ତ୍ରୀଙ୍କ ଫଟୋଚିତ୍ର ନିଜ ହାତରେ ପ୍ରସ୍ତୁତ କରି କେନ୍ଦ୍ରମନ୍ତ୍ରୀଙ୍କୁ ଉପହାର ଦେଇଥିଲେ। ଜନଜାତି ସମାଜର ପରିଶ୍ରମରେ ନାଲକୋରେ ଅର୍ଥନୀତି ଦୃଢ଼ ହୋଇଛି। ନାଲକୋ ସେମାନଙ୍କ ଦାୟିତ୍ୱ ନେବା ପାଇଁ ଶ୍ରୀ ପ୍ରଧାନ ପରାମର୍ଶ ଦେବା ସହ ଜାତୀୟ ଜନଜାତି ମହୋତ୍ସବର ସଫଳତା କାମନା କରିଛନ୍ତି। ଆଜିର ଯେଉଁଭଳିଆ ଭାବେ ଆମେ ଏଠି ଲକ୍ଷ୍ମଣ ଶବରର ଗୀତ ଶୁଣିଲେ, ଆମେ ରଫିକ ଶବରର ପେଣ୍ଟିଂ ଦେଖିଲେ ଓ ଯେଉଁଭଳିଆ ଷ୍ଟଲ୍ ଏଠି ସବୁ ଆଦିବାସୀ ସମାଜ ଲାଗିଛି, ଏ ମନ ମହିଳା ଭଳିଆ, ଇଏ ନିଶ୍ଚିତ ଭାବେ ସ୍ଥାନୀୟ ସମାଜକୁ ପ୍ରେରିତ କରିବ। ଆଦିବାସୀ ସମାଜ ବହୁତ ହି ସଂସ୍କୃତି ସମ୍ପନ୍ନ, ଏମାନଙ୍କୁ ଆହୁରି ଆଗକୁ ନେବା ପାଇଁ ପଡ଼ିବ। ଆଜ୍ଞା, ତ ମୁଁ ଜାଣିନଥିଲି ଆଜ୍ଞା ଦିନେ ଏମାନେ ଆସିବେ, ମୋତେ ଏମିତି ପ୍ରଶଂସା କରିବେ, ମୋତେ ବା ଏମିତି ଗେଲ କରିବେ ବୋଲି ମୁଁ ଭାବିନଥିଲି। କିନ୍ତୁ ଯେବେ ଆସିଲା ପରେ ମୁଁ ଜାଣିଲି ସାର୍ ଆସୁଛନ୍ତି, ତଥାପି ମୁଁ ଜାଣିଥିଲି ଆସୁଛନ୍ତି ସାର୍, କିନ୍ତୁ ମାନେ ବେଶୀ ସମୟ ରହିବେ କି ନହେବେ ମୁଁ ଜାଣିନଥିଲି। କିନ୍ତୁ ମୋ ଗୀତ ଶୁଣିବା ପାଇଁ ବାର ବାର ରିକ୍ୱେଷ୍ଟ କଲେ, ଆଉ ଖୁସି ଲାଗିଲା, ତାଠୁ ଖୁସି ତ ମୁଁ ବହୁତ ଖୁସି ଅଛି। ଏଇ ପରିଚୟ ନ୍ୟାସନାଲ୍ ଟ୍ରାଇବାଲ୍ କାର୍ନିଭାଲ୍ ଏଥର ଫାର୍ଷ୍ଟ ଟାଇମ୍ ପାଇଁକା ଅନୁଗୁଳରେ ହେଉଛି, ଆଉ ଦ୍ୟାଟ୍ ଟୁ ଏଇଟା ନାଲକୋ ନଗରରେ ହେଉଛି, ଯେଉଁଟାକି ଆମର 18 ଅଗଷ୍ଟରୁ ଆରମ୍ଭ କରିକି 28 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ଏଇ 11 ଦିନ ମଧ୍ୟରେ ଆମ ପାଖରେ ବହୁତ ସାରା ଟ୍ରାଇବାଲ୍ ଆଉ ଇଣ୍ଡିଜିନିୟସ୍ ପିପୁଲ୍ ଆସିଛନ୍ତି 19ଟା ରାଜ୍ୟରୁ ଏବଂ 17ରୁ ଅଧିକା ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶାରୁ। ମୋଦି ସରକାରରେ ଆଦିବାସୀ ସମାଜକୁ ମିଳୁଛି ଉଚ୍ଚ ସମ୍ମାନ। ବିର୍ସା ମୁଣ୍ଡାଙ୍କ ଜନ୍ମଦିବସକୁ ଜନଜାତି ଗୌରବ ଦିବସ ଭାବେ ପାଳନ କରାଯାଉଛି। ନୂଆ ସଂସଦ ଭବନରେ ଜନଜାତି ସଂସ୍କୃତିର ପ୍ରତିଫଳନ ହୋଇଛି। ଜନଜାତି ସମାଜର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପଦବୀରେ ଅଭିଷିକ୍ତ ହୋଇ ଗୌରବ ବଢ଼ାଉଛନ୍ତି। ଜନଜାତି ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ଶିକ୍ଷା ପାଇଁ ପ୍ରତିଷ୍ଠା କରାଯାଇଛି ଏକଲବ୍ୟ ଆଦର୍ଶ ବିଦ୍ୟାଳୟ। ଦେଶର ଜନଜାତି ନେତୃତ୍ୱକୁ ପ୍ରତିନିଧିତ୍ୱ କରାଇବାରେ ଅଗ୍ରଣୀ ଭୂମିକା ନେଇଛନ୍ତି ମୋଦି ସରକାର। ଅନୁଗୁଳରୁ କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ ସନ୍ତୋଷ ଜେନା ଓ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।